ଧାନ କିଣାରେ ମହା ଘୋଟାଲା। କେଉଁଠି ଚାଷୀମାନଙ୍କ ମଣ୍ଡିରେ ଉଠୁନି ଧାନ, ତ ଆଉ କେଉଁଠି ମିଳୁନି ଚାଷୀଙ୍କୁ ସାର। ଚାଷୀଙ୍କ ଠାରୁ ଧାନ କିଣା ବେଳେ କଟା ଯାଉଛି କ୍ୱିଣ୍ଟାଲ ପିଛା 5 କେଜି। ଏଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ। ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀରେ ଧାନ କିଣାରେ ହେଉଛି ମହା ଘୋଟାଲା, ଆଉ ପୋଲସରା ଓ ବୁଗୁଡ଼ା ଅଞ୍ଚଳରେ ଚିନ୍ତାରେ ଚାଷୀ। ଏବେ ଯିବାର 15 ଦିନ ହେଇଗଲା। ତମ ଆକାଉଣ୍ଟକୁ ପଇସା ଆସିଲାଣି? ଆକାଉଣ୍ଟକୁ ପଇସା ଆସିନି, କାଲି ସେକ୍ରେଟେରୀ ସାଙ୍ଗରେ କଥା ହଉଥିଲି ଯେ ଆଉ ଆକାଉଣ୍ଟକୁ ପଇସା ମୋର ଆସିଲାନି। ଆଉ କ'ଣ କୁଆଡ଼େ ଗଲା କ'ଣ ହେଲା ନା, ତମେ ଯାଇକିରି ଯେଉଁ ସୋସାଇଟି ବ୍ୟାଙ୍କ ଅଛି, ନୂଆ ଖାତା ହେଇଛି, ସେ ଖାତା ଚେକ୍ କର, ତାପରେ ଦେଖିବା। ହଁ, 5 କେଜି 7 କେଜି କାଟୁଛନ୍ତି, ଆଉ ସେଇଟା ଲାଗୁ ହେଇକିରି ଥିବା ଏକା ମୁଁ ଅନୁମାନିକ କହିଲି। ସେପଟେ ଏଇ ଚାଷୀମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ମୋର ପଇସା ଟିକେ ଲେଟ୍ ହେଲା, ମୁଁ ଏ ଅଫିସ୍ ବି ଯାଇଛି, ଏ ଅଫିସ୍ ଫୋନ୍ କରିକି ଜଣେଇଛି। ସେ ସାର୍ କହିଲେ କି ମୁଁ ହଉ ଜଣଉଛି, ଆସ୍କାର ଗୋଟେ ସିନିୟର ଅଫିସର ସେମାନଙ୍କୁ ଫୋନ୍ କଲି, ସେମାନେ ହେଲେ କହିଲେ ଗୋଟେ 2 ଦିନ ହେଲେ ଆମର ଅଫିସିଆଲ ଯେଉଁ ଟ୍ରାଭେଲ୍ ଅଛି, ଗୋଟେ 2 ଦିନରେ ଲାଗିଯିବ ବୋଲି ପଇସା କହିଲି, କିନ୍ତୁ 2 ଦିନ ପରେ ପଇସା ଲାଗିଯାଇଛି, କିନ୍ତୁ ଧାନ କିନ୍ତୁ 5 କିଲୋ କାଟି ଯାଇଛି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି କରିଛି ବିଜେପି। ଯଦି କୌଣସି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା କୋହ୍ଲାଇବ ବିଜେପି ଦଳ ବୋଲି କହିଛନ୍ତି ଘୁମୁସୁର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ। ଧାନ କିଣା ବିକାରେ ବିଶେଷ ଘୋଟାଳା ହେଉଛି। 100 କେଜି ଧାନକୁ ସରକାର ଧାର୍ଯ୍ୟ କରିଛନ୍ତି ଯେଉଁ ସରକାରୀ ରେଟ୍, ଏମାନେ ଅଧିକା 5 କେଜି ଚାଷୀଙ୍କଠୁ ଠକିକି ନେଉଛନ୍ତି। ସୋସାଇଟି ସେକ୍ରେଟେରୀ ମାନେ ଚଞ୍ଚଳତା କରି ଯେଉଁମାନଙ୍କର ନାଁ ନାହିଁ ବା ଜମି ପଟାଫଟା ନଥାଇକି ବି ସେମାନେ ତାଙ୍କ ନିଜ ସମ୍ପର୍କ ନାଁରେ, କିଛି ଲୋକ ନାଁରେ ଶହ ଶହ କ୍ୱିଣ୍ଟାଲ ଧାନ ଉଠାଉଛନ୍ତି। ଆମେ ଅଭିଯୋଗ କରୁଛୁ, ସରକାର ପ୍ରତି ସୋସାଇଟିକୁ ତଦନ୍ତ କରାଇ ବେନିୟମ ଭାବେ ଯେତିକି ରେଜିଷ୍ଟ୍ରେସନ ହୋଇଛି ଆଉ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ପ୍ରକୃତ ଚାଷୀଙ୍କୁ ଟୋକନ ଦିଅନ୍ତୁ ଯଥାଶୀଘ୍ର। ରାଜ୍ୟ ସରକାର ତଳୁ ଉପର ଯାଏ କାର୍ଡ଼ ଛାଟ ନୀତି କରି କ୍ୱିଣ୍ଟାଲ ପିଛା 5 କିଲୋ କାଟିବା FQ ନାଁରେ ଏବଂ ଚାଷୀକୁ ପୁରା ହରିଲୁଟ କରୁଛନ୍ତି। ଏଠି ବର୍ତ୍ତମାନ ମିଲର, ଏଠି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଏମାନେ ଗୋଟେ ମିଶି ମିଳିଭଗତରେ ଗୋଟେ ଏଠି ଗୋଟେ ଦୁର୍ନୀତି କରିବା ପାଇଁ ଗୋଟେ ଯୋଜନା କରିଛନ୍ତି। 7 ଦିନ ଆମେ ଟାଇମ୍ ଦେଇଛୁ, ଚାଷୀଙ୍କୁ ଯଦି ତାଙ୍କର ଧାନ ନ ଉଠେ ଏବଂ ସଠିକ ମୂଲ୍ୟ ନ ମିଳେ, ଆଗାମୀ 7 ଦିନ ଭିତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହିତ ବ୍ଲକ ଅଫିସରେ ସମସ୍ତ ଧାନ, ଯେତେ ଚାଷୀର ସବୁ ଧାନକୁ ଆଣି ଏଠି ଆମେ ଜମା କରିବାର ବ୍ୟବସ୍ଥା କରିଛୁ। ତେବେ ଚାଷୀଙ୍କ ସମସ୍ୟା ସମାଧାନ ହେବ ନା କାଗଜ କଲମରେ ରହିବ ସୀମିତ, ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।